ପାଇକମାଲ ବ୍ଲକ ମିଠାପାଳି ଗାଁର ମଝିପଡ଼ାରେ ଯେତେବେଳେ ନଳକୂପଟି ଖରାପ ହେଲା, ଲୋକମାନେ ଅକଥନୀୟ ଅସୁବିଧାର ସମ୍ମୁଖୀନ ହେଲେ। ବହୁ ଦୂର ଦୂର ସ୍ଥାନରୁ ସେମାନଙ୍କୁ ପିଇବା ପାଣି ସଂଗ୍ରହ କରିବାକୁ ପଡ଼ୁଥିଲା। ଏଇ ଅକଥନୀୟ ଯେଉଁ ସମସ୍ୟା, ଏ ସମସ୍ୟାର ସମାଧାନ କରିବା ପାଇଁ ନଳକୂପର ମରାମତିର ତୁରନ୍ତ ଆବଶ୍ୟକତା ଥିଲା। ଆଚ୍ଛା, ଏ ବୋରିଂ କେଭୁଁ ଖରାପ ହେଲାନ? 3 ମାସ ହେଇଗଲାନ। ଏ ବୋରିଂ ଖରାପ ହେବାର ଦ୍ୱାରା ପାଣିର କାଣା କାଣା ଅସୁବିଧା ହଉଛେ? ବହୁତ ଅସୁବିଧା ହଉଛେ। କାହିଁ କାହିଁ ଦୁରିଆ ଯାଉଛୁ ପାଣି ନେଇ, 2 କିଲୋ 1 କିଲୋମିଟର ପାକି ପିଇବାର ଖାଇବାର କି କାହିଁ ପାଣି ନାଇଁ ନ। ଛୁଆ ପିଲା ଧରିକରି ଖରା ମାସ ଦିନ କେତେ ତକଲି। ଏଟା ଲେଖିକରି ଜଣାଲ ନ କାହା କାହାକେ? ଦେଲୁ ନ ସରପଞ୍ଚ କେ ଦେଇଛୁ। କେଭୁ ଜଣେଇଛ? ନି ହେଲେ ବି ମାସେ ହେଲା ନ ଦେଲୁ ନ, 2 ମାସ ହେଲା ନ। ଗ୍ରୀଷ୍ମ ଋତୁରେ ଏଇ ଯେଉଁ ପିଇବା ପାଣିର ବହୁତ ଅସୁବିଧା, ବହୁତ ସଙ୍କଟ ଥିଲା। ଏହା ଉପରେ ମୁଁ ଏଇ ଯେଉଁ ଇସୁ ଭିଡ଼ିଓ ତିଆରି କରିଥିଲି, ସେଇ ଇସୁ ଭିଡ଼ିଓକୁ ମୁଁ ଟାର୍ଗେଟ ଅଫିସରଙ୍କ ପାଖରେ ପ୍ରଥମେ ଫୋନରେ ସମ୍ପର୍କ କଲାପରେ ସେ ଭିଡ଼ିଓକୁ ପୁଣି ମୁଁ ସ୍କ୍ରିନିଂ କଲି, ଆଉ ସେ ଫୋନ ସମ୍ପର୍କ ପରେ ସେ ମରାମତି କାମ ହେଲା, ବୋରିଂଟି ମରାମତି ହେଲା ଏବଂ ଏବେ ଲୋକମାନେ ସୁବିଧାରେ ପିଇବା ପାଣି ପାଇପାରୁଛନ୍ତି। ଆଉ ଯେନ୍ଟାକି ଭିଡ଼ିଓ ସୁଟିଂ ଦେଖ୍ନି ବି ଏ ବୋରିଂ ଯେନ୍ଟାକି କହୁଛନ୍ତି 2-3 ମାସ ଖରାପ ହେଇଥିଲା, ହେଟା ନେଇସେ ହେ 4-5 ଦିନ ଖରାପ ହେଇଥିବା। ବ୍ଲକବାଲାକେ ମୁଇଁ ଫୋନ୍ କରିଦେନି ସାଙ୍ଗେ ସାଙ୍ଗେ ଯେତେବେଳେ ବି କହିଲେ, ଆଉ ତ ଯେତେବେଳେ ଭିଡ଼ିଓ ସୁଟିଂ ଦେଖିଦେନି ବି ଫେର୍ ବି ମୁଇଁ ଫୋନ୍ କରିକି ସାଙ୍ଗେ ସାଙ୍ଗେ ବୋରିଂ ମରାମତି କରିନି, ପାନ୍ ବି ଭଲ ବାହାରୁଛେ, ଆଉ ପୌରସଭାତେ ବି ପାସ୍ କରିଛେ। ଆଉ ସବୁ ବୋରିଂ ଯେନ୍ ଦିନ ଖରାପ ହେବା ହେଦିନ ମରାମତି ମୁଇଁ କରିଦେମି ବୋଲି ହର ପୌରସଭାରେ ପାସ୍ ବି କରିଦେଇଛେ, ଆଉ ପଇସା ବି ଇହାଦେ ପଞ୍ଚାୟତକେ ଆମର ସରକାର ଦେଇଦେଇଛେ। ଆର୍ ଆମେ ଘିନି ସାମାନ ପତ୍ର ଘିନିକରି ସବୁ SM ଦରମା ବି ଆମେ ଦେମୁ। ଏଥର ଆପଣଙ୍କର ପଡ଼ାର ବୋରିଂ ଖରାପ ହେଇଥିଲା, ପାନ୍ ନା ବାହାରୁଥାଏ, ସେ ବିଷୟରେ ଗୋଟେ ଭିଡ଼ିଓ ବନା ହେଇଥିଲା, ସୋର୍ କରିଛନ୍? ହଁ, ସୋର୍ କରିଛନ୍। ଶରଦ ବାବୁ ଆସିଥିଲେ, ଆଉ ପାନ୍ କେନ୍ତା ନି ବାହାରୁଛେ ବୋଇଲେ, ଯେ ନାଇଁ ବାହାରିବାର ବୋଇଲି ବୋଇଲେ, ଫେର୍ ସେମାନେ ସଜାସଜି କରବାର୍ ଲାଗି କାହା କାହାକେ କହିଲେ, କେନ୍ତା କଲେ ଇହାଦେ ବାହାରୁଛେ, ବହୁତ ବାହାରୁଛେ, ଖୁସ୍ ହିସାବରେ ଆମେ ପାନ୍ କାହିଁ ନେଉଛୁ ଖାଉଛୁ। ପଡ଼ା ଲୋକର ପିଇବାର ପାଣିର ଅସୁବିଧା ନାଇଁ ହେବାର, ଇହାଦେ କାହାର ଅସୁବିଧା ନାଇଁ ହେବାର, ପାନ୍ କାହିଁ ଭଲ ବାହାରୁଛେ ଖାଉଛୁ ଚଲଉଛୁ। ଏଥିପାଇଁ ଜନସାଧାରଣଙ୍କର ଯେଉଁ ସହଯୋଗ, ତା ସହିତ ଟାର୍ଗେଟ ଅଫିସର ମିଠାପାଲି ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କର ଯେଉଁ ସହଯୋଗ, ସେଥିପାଇଁ ମୁଁ ସେମାନଙ୍କୁ ବିଶେଷ ଧନ୍ୟବାଦ ଦେଉଛି। ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ମିଠାପାଲି ଗାଁରୁ ଇଣ୍ଡିଆ ଅନହାର୍ଡ଼ ପାଇଁ ମୁଁ ସରୋଜ କୁମାର ସୁନା।